ଆକାଶରେ ଝୁଲୁଛି ତାଲା। ରାଜ୍ୟରେ ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା। ଧାନ ବିକ୍ରି ପାଇଁ ହୋଇପାରୁନି ଚାଷୀଙ୍କ ପଞ୍ଜିକରଣ। ପାଞ୍ଚ ଦଫା ଦାବିରେ ରାଜରାସ୍ତାରେ ପ୍ୟାକ୍ସ କର୍ମଚାରୀ ମହାମଞ୍ଚ। ଫସଲ ବିକ୍ରି ନକରି କିପରି ଋଣ ସୁଝିବେ ଚାଷୀ। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି। ରାଜରାସ୍ତାରେ ଅଲ୍ ଓଡ଼ିଶା କୋଅପରେଟିଭ ପ୍ୟାକ୍ସ ଓ ଲ୍ୟାମ୍ପସ କର୍ମଚାରୀ ମହାମଞ୍ଚ ପାଞ୍ଚ ଦଫା ଦାବିରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଛି ସଂଘ। 2708 ସବୁ ବର୍ଗର କର୍ମଚାରୀଙ୍କୁ କ୍ୟାଡରଭୁକ୍ତ କରିବା ଦାବି ସହ ସପ୍ତମ ବେତନ କମିଶନ ଆଧାରରେ ଦରମା, ଷଷ୍ଠ ବେତନ କମିଶନ ହାରରେ ଡିଏ 164%ରୁ 230%କୁ ବୃଦ୍ଧି ଦାବି କରିଛନ୍ତି ସଂଘ। ଗତ 1 ତାରିଖରୁ ଚଳିତ ରବି ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ତାରିଖ ଘୋଷଣା ହୋଇଥିଲେ ବି ପ୍ୟାକ୍ସରେ ତାଲା ପଡ଼ିଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିଛି। ପଞ୍ଜୀକରଣ ବିନା କିପରି ଉତ୍ପାଦିତ ଧାନ ବିକ୍ରି କରିବେ ସେହି ଚିନ୍ତା ଏବେ ଚାଷୀଙ୍କୁ ଘାରିଛି। ରାଜ୍ୟରେ 24 ବର୍ଷର ସ୍ଥିର ସରକାର ଚାଷୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଚାଷୀ ଆରମ୍ଭରୁ ଅମଳ ଓ ବିକ୍ରି ଯାଏଁ ସବୁ ସମୟରେ ଅବହେଳା ଓ ଶୋଷଣର ଶିକାର ହେଉଛନ୍ତି। 2708 ସେବା ସମବାୟ ସମିତି ଓ ଲ୍ୟାମ୍ପସ ଅଛି, ସେ କାର୍ଯ୍ୟକ୍ରମକୁ ପୁରା ଠପ୍ କରିଦେବୁ। ସମସ୍ତ ଋଣ କାରବାର ବନ୍ଦ କରିଦେବୁ, ରବି ଋଣ କାରବାର ବନ୍ଦ କରିଦେବୁ, ରବି ଧାନ କିଣା ବନ୍ଦ କରିଦେବୁ, କମ୍ପ୍ୟୁଟରେସନ ବନ୍ଦ କରିଦେବୁ, ସାର ବିହନ ବିକ୍ରି, ମୋ ଘର, ସ୍କୁଟି ଯୋଜନା, SHG, JLG, ବଳିଆ, କାଳିଆ, ମାଳିଆ ସବୁ ଯୋଜନାକୁ ବନ୍ଦ କରିଦେବୁ। ଆଉ ନବୀନ ପଟ୍ଟନାୟକ ଯୋଉ ଛତା, ଜୋତା, ବ୍ୟାଗ, ଟଙ୍କାକିଆ ଚାଉଳ, ଏହା ବିରୁଦ୍ଧରେ ଆମେ ସ୍ୱର ଉଠାଉଛୁ। ଯଦି ସରକାରୀ ନିଷ୍ପେଷିତ କର୍ମଚାରୀଙ୍କ କଥା ବିରୋଧ କରନ୍ତି ବା ଆମକୁ କିଛି ନ କରନ୍ତି, ତାହେଲେ ଆଗାମୀ ଦିନ ଏହି ଆନ୍ଦୋଳନ ତୀବ୍ରତର ହେବ। ରାଜଧାନୀରେ ପ୍ୟାକ୍ସ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ 10ଟି ଜିଲ୍ଲାର ଶତାଧିକ ସମବାୟ ସମିତି କର୍ମଚାରୀମାନେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେଇ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ କର୍ମଚାରୀ ସଂଘ ଚେତାବନୀ ଶୁଣାଇଛନ୍ତି। ସୋମବାର RDC ଅଫିସ ଭିତରେ ଧାରଣା ଦେଉଥିବା ବହୁ କର୍ମଚାରୀଙ୍କୁ ପୋଲିସ ଉଠାଇ ନେଇଥିବା ଦେଖିବାକୁ ମିଳିଥିଲା। ପହିଲା ହେଲା ସରକାର ଆମକୁ କ୍ୟାଡରଭୁକ୍ତ କରିବାର ଲାଗି, ସମସ୍ତ କର୍ମଚାରୀକି କ୍ୟାଡରଭୁକ୍ତ କରିବାର ଲାଗି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି 6ଷଷ୍ଠ ବେତନ କମିଶନ ହିସାବରେ ଆମର 230% ଡିଏ ଆମେ ଦାବି କରିଛୁ, ଯେନ୍ଟାକି ଆମକୁ 164% ଦେଉଛନ୍। ଆଉ ତୃତୀୟ ଦାବି ହେଲା ଆମର ସପ୍ତମ ବେତନ କମିଶନ ହିସାବରେ ଆମର ସମସ୍ତ କର୍ମଚାରୀ ଆମର ଦରମା ପାଇବାର ଲାଗି ଆମେ ଦାବି କରିଛୁ। ଆମର ଆଶା ଅଛେ ଯେ ସରକାର ଆମର କଥା ଶୁଣବେ ଆର୍ ଆମର କର୍ମଚାରୀମାନଙ୍କର ଦାବିକେ ପୂରଣ କରିବେ। ଯଦି ବି ନାଇଁ ଶୁଣନ୍ ବୋଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଧାରଣାକେ ଜାରି ରଖମୁ। ପଞ୍ଜୀକରଣ ତାରିଖ 4 ଦିନ ବିତିଥିଲେ ବି ପଞ୍ଜୀକରଣ କରିପାରିନାହାନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ଚାଷୀ ରବି ଫସଲ ବିକ୍ରି କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ପ୍ୟାକ୍ସ କର୍ମଚାରୀଙ୍କ ଆନ୍ଦୋଳନ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଫସଲ ସଂରକ୍ଷଣ କରିବାକୁ ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ରବି ଋତୁ ଷ୍ଟାର୍ଟ ହୋଇଗଲା କିନ୍ତୁ ପ୍ୟାକ୍ସ ସେକ୍ରେଟାରୀ ମାନେ ଷ୍ଟ୍ରାଇକ୍ରେ ଅଛନ୍। ସରକାର ତାଙ୍କର କଥା ଶୁଣୁ ନହେଲେ ଆମର ଚାଷୀମାନଙ୍କର ବହୁତ ଅସୁବିଧା ହେଉଛେ। ତାଙ୍କର କଥା ନାଇଁ ଶୁଣିଲେ ବି ଆମର ମତଲବ କିଛି ନାଇଁନ, କିନ୍ତୁ ଆମର ଚାଷୀ କେମିତି ରେଜିଷ୍ଟ୍ରେସନ କରିପାରିବା, ଧାନ କେମିତି ବିକି ପାରିବା ରବି ଋତୁ ଲାଗି, ସେଥିର୍ଲାଗି ସରକାର ଯତ୍ନବାନ ହଉନ୍ ଆଉ ତୁରନ୍ତ ତାର ପଦକ୍ଷେପ ନଉନ୍। ଆମେ ଏଇ ସବୁକେ ଦେଖିକିରି ଆମେ ରେଜିଷ୍ଟ୍ରେସନ କରି ନାଇଁ ପାରିବା, କେମିତି ତୁରନ୍ତ ତାର ସମାଧାନ କରୁନ୍, ସରକାର ସେଥିର ଭିତରେ ବିଚାର କରୁନ୍। ଫସଲ ବିକି ଋଣ ସୁଝିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ଏବେ ସରକାରଙ୍କ ଘୋଷଣାକୁ ଚାହିଁ ବସିଛି। ଏଯାଏ ରାଜ୍ୟ ସରକାର ପ୍ୟାକ୍ସ ଓ ଲ୍ୟାମ୍ପସ କର୍ମଚାରୀଙ୍କ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ପ୍ୟାକ୍ସ କର୍ମଚାରୀ ଆନ୍ଦୋଳନ କରୁଥିବାରୁ ରାଜ୍ୟର ପ୍ରତ୍ୟେକ ସମିତିରେ ଚାଲିଥିବା କମ୍ପ୍ୟୁଟର କାର୍ଯ୍ୟ ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ ଅବିନାଶ ଦାସ, ସମ୍ବଲପୁରରୁ ମଳୟ ଭୋଇ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।